Hello students, welcome to SP Classes. ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର କ'ଣ ପଢ଼ିବା ନା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। କ'ଣ ପଢ଼ିବା ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ତାହେଲେ ଷ୍ଟାର୍ଟ କରିବା। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। କ'ଣ ପଢ଼ିବା ନା ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ବୁଝିହେଲା ପିଲାମାନେ? ମୁଁ ଏବେ କିଛିଟା ଏକ୍ଜାମ୍ପଲ୍ ନେଉଛି। ପ୍ଲସ୍ ଫାଇଭ୍ ପ୍ଲସ୍ ସେଭେନ୍ କେତେ ହେଇଯିବ? Plus 5 plus 7 plus 12। ବୁଝିହେଲା? Plus 6 plus minus 3, ତାହେଲେ କେତେ ହେଇଯିବ? ଇଏ ପ୍ଲସ୍ ମାଇନସ୍ ହେଇଯିବ minus. Plus 6 minus 3 କେତେ ହେଇଯିବ ନା ଥ୍ରୀ, ପ୍ଲସ୍ ଥ୍ରୀ। ବୁଝି ହେଉଛି? ଆଉ ଗୋଟେ ନେଇଯିବା, minus 7 plus plus 6, ତାହେଲେ କେତେ ହେଇଯିବ? ମାଇନସ୍ ସେଭେନ୍ ପ୍ଲସ୍ ସିକ୍ସ ହେଇଯିବ କ'ଣ ନା ମାଇନସ୍ ୱାନ୍। ଇଏ ବି ଏକ ପୂର୍ଣ୍ଣ ସଂଖ୍ୟା। ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ପୂର୍ଣ୍ଣ ସଂଖ୍ୟା। ବୁଝି ହେଉଛି ପିଲାମାନେ? ଆଚ୍ଛା, ଏଇ ଯେଉଁ ଆମେ କଲେ, ଏକ୍ଜାମ୍ପଲ୍ ନେଲେ, ତାହେଲେ ଏଥିରେ ଆମେ କ'ଣ ଜାଣିଲେ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ବୁଝି ହେଉଛି ପିଲାମାନେ? ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଆମେ କ'ଣ କହିବା ନା ଏହା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର, ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ। କ'ଣ କହିଲେ ନା ସମ୍ବୃତ୍ତି ନିୟମ ପାଳନ କରେ। ବୁଝି ହେଉଛି ପିଲାମାନେ? କ'ଣ କହିଲା ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ। ଏବେ ଆମେ ଆଉ ଗୋଟେ ନିୟମ ପଢ଼ିବା। ତା ପୂର୍ବରୁ କିଛିଟା ଏକ୍ଜାମ୍ପଲ୍ ନେଇଯିବି, ଯେମିତିକି plus 3 plus plus 5, ତାହେଲେ କେତେ ହେଇଯିବ? ପ୍ଲସ୍ ଏଇଟ୍, ହଁ କି ନାହିଁ? ସେମିତି ମୁଁ ଲେଖିପାରିବି plus 5 plus plus 3, ଇଏ ବି ସେଇ ପ୍ଲସ୍ ଏଇଟ୍, ହଁ କି ନାହିଁ? ଏ ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ପ୍ଲସ୍ ଏଇଟ୍ ପ୍ଲସ୍ ମାଇନସ୍ ସେଭେନ୍, ତାହେଲେ କେତେ ହେଇଯିବ? Plus one. ବୁଝିହେଲା ପିଲାମାନେ? ମାଇନସ୍ ସେଭେନ୍ ପ୍ଲସ୍ ଏଇଟ୍ କେତେ ହେଇଯିବ? ସେଇ ପ୍ଲସ୍ ୱାନ୍, ହଁ କି ନାହିଁ ପିଲାମାନେ? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଦୁଇଟି ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ, କ'ଣ କହିଲି ନା କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ବଦଳେ ନାହିଁ। ବୁଝିହେଉଛି ପିଲାମାନେ, ମୁଁ କ'ଣ କହିଲି ନା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ ଯୋଗ କଲେ ଯୋଗଫଳ କ'ଣ, ଯୋଗଫଳ ବଦଳିବ ନାହିଁ। ବୁଝିହେଲା ପିଲାମାନେ? ତ ମୁଁ ଆକୁ ଲେଖିପାରିବି symbolically, a plus b is equal to b plus a। ତାହେଲେ ଏଥିରେ ଆମେ କ'ଣ ଦେଖିଲେ ନା a plus b equal to b plus a। ତାହେଲେ କ'ଣ ଜାଣିଲେ? ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର, ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ ପାଳନ କରେ। ବୁଝି ହେଉଛି ପିଲାମାନେ ନା ବୁଝି ହେଉନି? ବୁଝି ହେଉଛି? ଠିକ୍ ଅଛି। ଏବେ ଆଉ ଗୋଟେ ନିୟମ ଦେଖିବା। କ'ଣ କହିଲା ନା minus three plus minus five plus minus two। ବୁଝି ହେଉଛି? ତାହେଲେ କ'ଣ କରିବି ନା ମୁଁ ଏଠି ପ୍ରଥମେ ଏ ଦୁଇଟା ନେଇଯିବି, ତାପରେ ଆକୁ ନେବି। ମାଇନସ୍ ଥ୍ରୀକୁ ମାଇନସ୍ ଥ୍ରୀ ରହିଗଲା, ପ୍ଲସ୍ ଇଏ ହେଇଯିବ ମାଇନସ୍ ଫାଇଭ୍, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ମାଇନସ୍ ଟୁ। ତାହେଲେ minus three plus minus seven। ତାହେଲେ minus three plus minus seven କେତେ ହେଇଯିବ? Minus three minus seven, answer ହେଇଯିବ ମାଇନସ୍ 11। ବୁଝି ହେଉଛି? ତାହେଲେ ଏଥିରେ ଆମେ କ'ଣ ଦେଖିଲେ ନା ତିନୋଟି ସଂଖ୍ୟାକୁ, ତିନୋଟି ସଂଖ୍ୟାକୁ ଏ, ବି ଓ ସି ସଂକେତ ଦ୍ୱାରା, ଏ, ବି ଓ ସି ସଂକେତ ଦ୍ୱାରା ପ୍ରକାଶ କଲେ, ବୁଝିହେଉଛି, ଏହା ଆମକୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ, କ'ଣ କହିଲି ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କରେ। ବୁଝିହେଲା ପିଲାମାନେ? ମୁଁ ଆକୁ ସିମ୍ବଲିକାଲି କହିପାରିବି ନା a plus b plus c is equal to a plus b plus c। ଆକୁ କହିବା ଆମେ କ'ଣ ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କେଉଁ ନିୟମ ଏଠି ପାଳନ କରିବ? ସହଯୋଗୀ ନିୟମ। ବୁଝି ହେଉଛି? ସହଯୋଗୀ ନିୟମ ପାଳନ କରେ। ଆଚ୍ଛା, ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। କ'ଣ କହିଲା ନା five plus zero is equal କେତେ ହେଇଯିବ? ଫାଇଭ୍, ହଁ କି ନାହିଁ? ନାଇନ୍ ପ୍ଲସ୍ ଜିରୋ କେତେ ହେଇଯିବ? Nine। 74 plus zero କେତେ ହେଇଯିବ? 74, ହଁ କି ନାହିଁ? ତାହେଲେ ଏଥିରେ ଆମେ କ'ଣ ଲାଗିଲେ ଜାଣିଲେ ନା ପୂର୍ଣ୍ଣ ସଂଖ୍ୟାରେ ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ବୁଝି ହେଉଛି ପିଲାମାନେ ନା ଏକ ପୂର୍ଣ୍ଣ ସଂଖ୍ୟାକୁ, ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତ ଆମେ ସିମ୍ବଲିକାଲି ଲେଖିପାରିବା a plus zero is equal to zero plus a is equal to a। ବୁଝି ହେଉଛି ପିଲାମାନେ? ଏବେ ଆଉ ଗୋଟେ ନେବା ଏକ୍ଜାମ୍ପଲ୍। କ'ଣ କହିଲା ନା plus five plus minus five, answer କେତେ ହେଇଯିବ? Plus five minus five, zero। Zero ଗୋଟେ ପୂର୍ଣ୍ଣ ସଂଖ୍ୟା, ହଁ କି ନାହିଁ? Plus eight plus minus eight, ତା ଆନ୍ସର୍ କେତେ ହେଇଯିବ? ପ୍ଲସ୍ ଏଇଟ୍ ମାଇନସ୍ ଏଇଟ୍ କେତେ ହେଇଯିବ? Plus eight minus eight, zero। ଆଚ୍ଛା, ମାଇନସ୍ 12 ପ୍ଲସ୍ ପ୍ଲସ୍ 12 କେତେ ହେବ ନା ଜିରୋ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା a plus minus a is equal to minus a plus a is equal to 0। ବୁଝିଗଲା ପିଲାମାନେ? ତାହେଲେ ଏଥିରେ ଏହାକୁ ଆମେ କ'ଣ କହିବା ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ଏହି ଧର୍ମକୁ କ'ଣ କହିବା ନା ବିଲୋମୀ ନିୟମ କହିବା। ବିଲୋମୀ ନିୟମ କହିବା। ବୁଝି ହେଉଛି? ଏବେ ଆମେ କ'ଣ ପଢ଼ିବା ନା ବିୟୋଗ ପ୍ରକ୍ରିୟାର ଧର୍ମ। କ'ଣ ପଢ଼ିବା? ବିୟୋଗ ପ୍ରକ୍ରିୟାର ଧର୍ମ। ବିୟୋଗ ପ୍ରକ୍ରିୟାର ଧର୍ମ। ଏଇ ଏକ୍ଜାମ୍ପଲଟା ଦେଖିଥିଲେ। ଏବେ ଆମେ ଆକୁ ଦେଖିକି ଲେଖିବା। କ'ଣ ଲେଖିବା ନା ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ଏ ମାଇନସ୍ ବି ସର୍ବଦା, ଏ ମାଇନସ୍ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। କ'ଣ ହେବ ପିଲାମାନେ ନା ପୂର୍ଣ୍ଣ ସଂଖ୍ୟା ହେବ। ଯେଉଁମାନେ ମୋ କ୍ଲାସ୍ଟିକୁ ଦେଖୁଛନ୍ତି ପିଲାମାନେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ତାହେଲେ ଆମେ ଏସବୁରୁ କ'ଣ ଜାଣିଲେ ନା ଯୋଗ ପ୍ରକ୍ରିୟାରେ କ'ଣ? ଯୋଗ ପ୍ରକ୍ରିୟାରେ କ'ଣ କହିଲା ନା କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ସହଯୋଗୀ ନିୟମ ଓ ଅଭେଦ ନିୟମ ପାଳନ କରେ, ଓ ଅଭେଦ ନିୟମ ପାଳନ କରେ। ବୁଝିଲା ପିଲାମାନେ?